ହୋପ୍ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଆପଣମାନଙ୍କର ସମ୍ପୂର୍ଣ୍ଣ ଗୋଟେ ନ୍ୟୁ ୟୁଟ୍ୟୁବ୍ ଭିଡ଼ିଓକୁ ନେଇ ଚାଲି ଆସିଛି ଆପଣମାନଙ୍କ ପାଖକୁ। ତ ଆଜି ହେଉଛି 25 ଅକ୍ଟୋବର। ଆପଣମାନେ ଏଠି ଦେଖିପାରୁଥିବେ ପରିବେଶ କେମିତି ପୁରା ଶାନ୍ତ ହେଇଯାଇଛି। କିଛି ହେଇନି, ଖାଲି ଯେମିତି ବର୍ଷା ହେଲେ ନର୍ମାଲ୍ ପତ୍ର ସବୁ ପୁରା ସବୁଜ ସବୁଜ, ପୁରା କଅଁଳିଆ କଅଁଳିଆ ଦେଖାଯାଏ, ସେମିତି ହିଁ ହେଇଯାଇଛି। ଏଠି ମୋ ବାପା ଯାଉଛନ୍ତି। ଆମର ଗୋଟେ ଆକ୍ଚୁଆଲି ତାର କଟିଯାଇଛି, ଯେଉଁଥିପାଇଁ କି ଘରେ ଲାଇନ୍ ଆସୁନି। ବାପା ଆଉ କିଛି ଇଲେକ୍ଟ୍ରିସିଆନ୍ ମିଶି ଆମ ତାର ସବୁ ସଜାଡ଼ି ଦେଲେ। ତ ଏବେ ପାଳି ଆସିଲା ଆମ ଆଣ୍ଟିନା। ବାତ୍ୟା ଭୟରେ ବାପା ତାକୁ ଖୋଲି ଦେଇଥିଲେ। ତ ଏବେ ବର୍ଷା ତ ଫାଇନାଲି କମିଯାଇଛି, ଏବେ ଟିକେ ଟିଭି ଦେଖା ହବ। ଫାଇନାଲି ଆସିବା ମେନ୍ ପଏଣ୍ଟକୁ। କାଲି ଥିଲା 24 ଅକ୍ଟୋବର, ବାତ୍ୟା ଆସିବାର ଥିଲା ଦାନା ଓଡ଼ିଶାକୁ। ତ ସେ କାଳରାତ୍ରି ଫାଇନାଲି ଟଳି ଯାଇଛି। କାଳରାତ୍ରି କହିହେବନି ନା, ସେମିତି ବିଶେଷ କିଛି କ୍ଷତି ଅବଶ୍ୟ ହେଇନାହିଁ। ମୁଁ ବାଲେଶ୍ୱର ଜିଲ୍ଲାରୁ ବିଲଙ୍ଗ କରେ। ତ ବାଲେଶ୍ୱରରେ ମୁଁ ଯେଉଁଠି ରହୁଛି, ସ୍ପେଶାଲି ଏଇ ଜାଗାରେ, ମାନେ ଓଡ଼ିଶା ବେଙ୍ଗଲ ବର୍ଡ଼ରରେ ଏଇ ଜାଗାରେ ବର୍ଷା ବହୁତ ହେଉଥିଲା, ପବନ ବହୁତ ହେଉଥିଲା। ସେମିତି ବିଶେଷ କିଛି କ୍ଷତି ହେଇନି ଭଗବାନଙ୍କ ଦୟାରୁ, ମହାପ୍ରଭୁଙ୍କ ଦୟାରୁ। ବାକି ଆଗରେ, ପ୍ରକୃତିର ତାଣ୍ଡବ ଆଗରେ ଆମେ କିଛି ହିଁ କରିପାରିବାନି। ସାମାନ୍ୟ ତୁଚ୍ଛ ମଣିଷ ତା ଆଗରେ। ପ୍ରଭୁ ଅଛନ୍ତି, ତାଙ୍କରି ଭରସାରେ ଆମେ ପୃଥିବୀରେ ଅଛୁ। ବିପଦରେ ହଉ କି ସୁଖରେ ଦୁଃଖରେ, ସବୁଥିରେ ତାଙ୍କୁ ହିଁ ଡାକିବା। ଦେଖନ୍ତୁ, ଏବେ ବି ବର୍ଷା ହିଁ ହେଉଛି। ମୁଁ ଛାତ ଉପରେ ଛିଡ଼ା ହେଇ ଭିଡ଼ିଓ କରୁଛି। ଆପଣମାନଙ୍କୁ ଜଣାଇବାର ଅଛି ଯେ କାଳ ରାତ୍ରିଟି କେମିତି ଗଲା, କ'ଣ କ'ଣ ଘଟିଲା। ତା ପୂର୍ବରୁ କିଛି ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ବାତ୍ୟା କଥା ଶୁଣିଲେ ଆପଣଙ୍କୁ ପରିବାରକୁ ଛାଡ଼ିକି ଆପଣଙ୍କୁ କାହା କଥା ମନେ ପଡ଼େ? କମେଣ୍ଟ ବକ୍ସରେ ଜଣାନ୍ତୁ। ମୋତେ କହିବା ପାଇଁ ଗଲେ, ମୋ ପର୍ସନାଲ୍ ଅପିନିଅନ୍ ୱାଇଜ୍, ମୋତେ ବାତ୍ୟା କଥା ଶୁଣିଲେ ଦୁଇ ଜଣଙ୍କ କଥା ମନେ ପଡ଼େ। ଜଣେ ହେଉଛନ୍ତି ମହାପ୍ରଭୁ, ମାନେ ଯିଏ ଆମ ପୃଥିବୀର ରକ୍ଷଣାବେକ୍ଷଣ ସବୁ କରୁଛନ୍ତି, ଯିଏ ଆମକୁ ମାନେ ତାଙ୍କ ତାକୁ ୱାର୍ଡ଼ରେ ଏକ୍ସପ୍ରେସ୍ କରିହେବନି। ତାଙ୍କ ସିଏ ସିଏ ସର୍ବଜ୍ଞ, ସିଏ ସିଏ ସବୁ, ସିଏ ସବୁ। ତାଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ୱାର୍ଡ଼ ହୁଏତ ଡିକ୍ସନାରୀରେ ଖୋଜିଲେ ମିଳିବନି। ତାଙ୍କ ବିନା ଅନୁମତିରେ ଗୋଟେ ପତ୍ର ବି ଗଛରୁ ପଡ଼େନି। ତ ଆମେ ତ ତୁଚ୍ଛ ମଣିଷ। ତ ମୁଁ ଆଉ ଦ୍ୱିତୀୟ ଲୋକଟି ହେଉଛନ୍ତି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ। ମୁଁ ଏଠି କହିଦେବା ପାଇଁ ଚାହେଁ ଯେ ମୁଁ କୌଣସି ଦଳର ନୁହେଁ। ମୁଁ ମୁଁ କେବଳ ଆମ ପର୍ସନାଲ୍ ଅପିନିଅନ୍ ଜଣାଉଛି, କାହିଁକିନା ସିଏ ଯେଉଁ ବି ସାଇକ୍ଲୋନ୍ ହଉ, ଯାହା ବି ହଉ, ତା ସାମ୍ନାରେ ତାଙ୍କର ଯେଉଁ ସର୍କମଷ୍ଟାନ୍ସ ଥିଲା, ଯେଉଁ ଭାବରେ ମେଣ୍ଟେନାନ୍ସ ଥିଲା, ବହୁତ ଉନ୍ନତ ଥିଲା ଆଉ ବାତ୍ୟାରେ ବହୁତ କମ୍ କ୍ଷୟକ୍ଷତି ହେଉଥିଲା। ଜିରୋ କାଜୁଆଲିଟି ତାଙ୍କର ମୁଖ୍ୟତଃ ଇଏ ଥିଲା। ବହୁତ ଖୁସି ଲାଗେ। ବାକି ମୁଁ ମୋ ଛୋଟବେଳୁ ଶୁଣି ଶୁଣି ଆସିଛି ଯେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ମୁଁ ବି ଭାବୁଥିଲି ମୋ ପର ପିଢ଼ି ମାନେ ସବୁ ସେଇଆ ଶୁଣି ଆସିବେ। ଯାହା ବି ହେଇଛି, let it। ତ ଆସିବା ବାତ୍ୟାକୁ। ଆକ୍ଚୁଆଲି ବାତ୍ୟା କଥା କ'ଣ କହିବି? ଯାହା ଯେତେବେଳେ ହେବାର ଥିବ ସେଇଟା ତ ହେବ, କେହି ଅଟକେଇ ପାରିବେନି। ତ ବୋଧେ ଇନ୍ଦ୍ରଦେବ ଟିକେ ମାନିଗଲେ, କହିଲେ ଝିଅଟେ ମୋର ଭିଡ଼ିଓ କରୁଛି, ତ ମୁଁ ଏବେ ନ ବର୍ଷେ। ତ ମୁଁ ଆପଣଙ୍କୁ କିଛି କ୍ଲିପ୍ସ ଦେଖାଉଛି। ସୋ ଗାଏଜ୍, ଆପଣମାନେ ଏଠି ଦେଖିପାରୁଥିବେ ଯେ ଦାନା ଆସିବା ପୂର୍ବର ସୂଚନା କେମିତି, ଆକାଶ କେମିତି ମେଘୁଆ ହେଇଯାଇଛି। ତ ଏବେ ବାଜିଛି 3:38, ମାନେ ଅପରାହ୍ନ 3:38। ଏବେଠୁ କ୍ଲାଇମେଟ୍ ଏମିତି ହେଲାଣି, ଆଗକୁ କେଜାଣି କ'ଣ ହେବ। ଆକ୍ଚୁଆଲି କାଲି ରାତିରେ, କାଲି ରାତି 12ଟା ସମଥିଙ୍ଗରେ ଲ୍ୟାଣ୍ଡଫଲ୍ କରିବାର ଥିଲା। ତ ମୁଁ ଏତେଟା ମାନେ ମୋ ଫୋନ୍ ଟୋଟାଲି ବ୍ୟାଟେରୀ ତା'ର ଡେଡ଼୍ ହେଇଯାଇଥିଲା, ତ ମୁଁ କିଛି କରିପାରିଲିନି ମୋ ଫୋନ୍ରେ। ଯଦି ମାମା ଫୋନ୍ରେ କିଛି କ୍ଲିପ୍ସ ଥିବ, ତାହେଲେ ମୁଁ ଭିଡ଼ିଓରେ ପକାଇଦେବି, ଆପଣମାନେ ଦେଖିପାରିବେ। ଆଗରୁ ବହୁତ କିଛି ବାତ୍ୟା ଆସିଛି, ନୁହେଁ? ମାନେ ଏଇଟା ପ୍ରଥମ ନୁହେଁ ଆମ ପାଇଁ। ମ୍ୟାକ୍ସିମମ୍ ପ୍ରାୟତଃ ଏଇ ଅକ୍ଟୋବର ମାସରେ ହିଁ ଆସେ। ଦୁର୍ଗା ପୂଜା ଜଷ୍ଟ ସରିଥିବ, ନହେଲେ ସେଇ ଦୁର୍ଗା ପୂଜା ଭାଇବ୍ସରେ ଏଇ ଟାଇମ୍ରେ ହିଁ ବାତ୍ୟା ଆସେ। ତ ବହୁତ ଜିଲ୍ଲାରେ କ୍ଷୟକ୍ଷତି ବି ହୁଏ। ଆଉ କିନ୍ତୁ ଗୋଟେ ବେଷ୍ଟ ପଏଣ୍ଟ କ'ଣ କହିଲେ, ବାତ୍ୟା ହେଲେ ଯିଏ ଯେଉଁଠି ବି ଥାଆନ୍ତୁ, ସମସ୍ତେ ପାଖକୁ ପଳେଇ ଆସିଥାନ୍ତି। ମାନେ ଭାଇ ଭଉଣୀ ଯିଏ ଦୂରରେ ଥାଆନ୍ତି, ସମସ୍ତେ ପଳେଇ ଆସନ୍ତି ସେଇ ଭୟରେ ପାଖକୁ। କିନ୍ତୁ କିଛି ଲୋକ ଏମିତି ଥାଆନ୍ତି, ସେମାନଙ୍କୁ ମାନେ ହୃଦୟରୁ ସାଲ୍ୟୁଟ୍ ଯେ ସେମାନେ, ସେମାନଙ୍କ ପାଇଁ ହିଁ ଆମେ ନ୍ୟୁଜ୍ ଜାଣିପାରୁ ଯେ କେଉଁଠି କେତେବେଳେ କ'ଣ ହେବ। ନ୍ୟୁଜ୍ ଚ୍ୟାନେଲ୍ ଯିଏ ଜର୍ଣ୍ଣାଲିଜିମ୍ କରନ୍ତି, ଜର୍ଣ୍ଣାଲିଷ୍ଟ ମାନେ, ତାଙ୍କ ପାଇଁ ଆମେ ସବୁ ଜାଣିପାରୁ। ଆମ ଡକ୍ଟରମାନେ, ଆମ ପୋଲିସ ମାନେ, ଆମ ଯେଉଁ ସେବାକର୍ମୀ ଯେତେ ସବୁ ଅଛନ୍ତି ସମସ୍ତେ। ତ ସମସ୍ତେ, ମାନେ ଯିଏ ଚାକିରି ପ୍ରଫେସନ୍ରେ ଅଛନ୍ତି, ଯିଏ ସମସ୍ତେ। ମଣିଷମାନଙ୍କ କଥା ଛାଡ଼ି ଯଦି ଆମେ ଟିକେ ପଶୁପକ୍ଷୀଙ୍କୁ ନଜର ପକାଇବା, ତାହେଲେ ଗୃହପାଳିତ ପଶୁଙ୍କୁ ଛାଡ଼ିଦେଲେ ଯେତିକି ଆମର ପକ୍ଷୀ ଅଛନ୍ତି ବା ବାହାରେ ଯେତିକି ପଶୁ ବୁଲୁଛନ୍ତି, ସେମାନେ ସବୁ ବାତ୍ୟା ଆସିଲେ ଆକ୍ଚୁଆଲି ତାଙ୍କର ବହୁତ ହି ପ୍ରୋବ୍ଲେମ୍। ଆକ୍ଚୁଆଲି ସକାଳେ ଉଠି ମୁଁ ଦେଖିଲି ଯେ କିଛି ପକ୍ଷୀ ଆମ ଘର, ମାନେ ଦ୍ୱାର ପାଖରେ ଚି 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 ଯେଉଁ ସେମାନେ ଯେଉଁ ସାଉଣ୍ଡ କରନ୍ତି, ସେମିତି ହିଁ ବୁଲୁଥିଲେ। ତ ମାମା କହିଲା ଯେ ହୁଏତ ବସା ଭାଙ୍ଗି ଯାଇଥିବ, ଖାଇବା ଠିକ୍ସେ ପାଉନଥିବେ। ତ ମାମା ଆଣି ଦେଇଥିଲା ମୋତେ କିଛି ନାସ୍ତା ଭଜା, କିଛି ଚାଉଳ ଭଜା, ଯେଉଁଗୁଡ଼ାକି ମୁଁ ତାଙ୍କୁ ଦେଇ ଦେଇଥିଲି। ସେମାନେ ଦେଖନ୍ତୁ କେତେ ସୁନ୍ଦର ସମସ୍ତେ ଆସି ଖାଇ ଦେଉଛନ୍ତି। ବହୁତ ହି ଖୁସି ଲାଗୁଛି ଦେଖିଲେ, ନୁହେଁ? ବହିରେ ପଢ଼ିଥିଲି ଯେ ଭଗବାନ କେବେ ପକ୍ଷୀ ଜନ୍ମ ନେଇନାହାନ୍ତି, କାହିଁକି ନା ସେମାନେ କେବେ ପାପ କରନ୍ତିନି। ମୁଁ ଜାଣିନି କଥାର ସତ୍ୟତା କେତେ। ବାକି ମଙ୍ଗଳ ସମସ୍ତଙ୍କର ହଉ। ଆଚ୍ଛା, ଆପଣମାନେ ଗୋଟେ କଥା କେବେ ନୋଟିସ୍ କରିଛନ୍ତି ଯେ ପ୍ରକୃତିଟା ଆକ୍ଚୁଆଲି କେତେ ସୁନ୍ଦର? ମାନେ ଯେଉଁ ଯେଉଁ ଜିନିଷ ବି ଆପଣମାନେ ଦେଖିଦିଅନ୍ତୁ, ଗଛ ହଉ, ମାଟି ହଉ, ଫଳ ହଉ, ଫୁଲ ହଉ, ଆକାଶ ହଉ, ଯାହା ବି କିଛି, ସବୁ ସୁନ୍ଦର। ମାନେ ସବୁଥିରେ କିଛି ନା କିଛି ଅଛି। ଯେମିତିକି ଗଛ ଯଦି ଆମେ ଏକ୍ଜାମ୍ପଲ୍ ନେବା, ଯେଉଁ ଗଛ ବି ଦେଖିଦିଅନ୍ତୁ, କିଛି ନା କିଛି ତା'ର ଔଷଧୀୟ ଗୁଣ ଥିବ, କିଛି ନା କିଛି ମାନେ କିଛି ନା କିଛି ବେନିଫିଟ୍ ଥିବ। ବର୍ଷା ପାଗରେ ପକୁଡ଼ି ଖାଇବା ପାଇଁ କାହାକୁ ଭଲ ନ ଲାଗେ? ବର୍ଷା ପାଗ ସହିତ ପକୁଡ଼ି ଚାର ତ କମ୍ବିନେସନ୍ the best. But ମୁଁ ନ କହୁଣୁ ମାମା ବନେଇ ଦେଇଥିଲା ପକୁଡ଼ି, ବନ୍ଧାକୋବିର ପକୁଡ଼ି, କାହିଁକିନା ଆମ ଘରେ ପିଆଜ ରସୁଣ ପସନ୍ଦ ନାହିଁ, ମାଛ ତ ଦୂର କଥା। ବର୍ଷା, ବାତ୍ୟା, ବନ୍ୟା ଯାହା ବି ହେଇଯାଉ, ପୋଷ୍ଟାଲରେ ତ ଛୁଟି ହିଁ ନଥାଏ। ତ ମୋ ଦିଦି ବାହାରିଗଲା ଅଫିସ୍। ତ ବାହାରିବା ଆଗରୁ ତା ସହିତ ମୁଁ ମିଶି ବସିଗଲି ଖାଇବା ପାଇଁ। ବାଲେଶ୍ୱର ପିଲା, କ'ଣ ବ୍ରେକଫାଷ୍ଟରେ ହେବ ଆପଣମାନେ ନିଜେ କୁହନ୍ତୁ? ମୁଢ଼ି ଅବଭିୟସଲି। ତ ପାଟିରୁ ଲାଳ ଗଲା। ଅଲମୋଷ୍ଟ ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆକ୍ଚୁଆଲି ପକୁଡ଼ିଟା କେତେ ୟମି ଆଉ କ୍ରିସ୍ପି ହେଇଥିଲା। କଥାରେ କୁହନ୍ତି ନା ଯେ କର୍ମର ଫଳ ମିଳେ ଆମକୁ। ତ ଦେଖିବା ପାଇଁ ଗଲେ ହୁଏତ ପ୍ରକୃତି ବି ଆମକୁ କିଛି ତା'ର କର୍ମର ଫଳ ଦେଉଥିବ, ଯେଉଁଟାକି ବାତ୍ୟା ହଉ, ବନ୍ୟା ହଉ କି ହଉ, ତା ହିସାବରେ। ବାକି ଭଗବାନଙ୍କ ଭରସାରେ ରହିବା କଥା। ଯେତିକି ଦିନ ଆସିଛେ ଧରାପୃଷ୍ଠକୁ, ସେତିକି ଦିନ ଆମେ ଆମ ଦାୟିତ୍ୱ କରିବା, ଆମେ ଆମ କର୍ତ୍ତବ୍ୟ କରିବା। ବାକି ଯେଉଁଦିନ ଯିବାର ଥିବ, ସେଦିନ ଯିବା। ମଣିଷ କ'ଣ, ଭଗବାନ ବି ଧରାପୃଷ୍ଠକୁ ଆସିଲେ ମରିଛନ୍ତି। ତ ଆମର ବି ଦିନେ उम्र सारी କ'ଣ କୁହନ୍ତି ଏଇଟା, ହରେ ରାମ ସତ୍ୟ ରାମ ରାମ ସତ୍ୟ ହବ। କିଛି କରିବାର ନାହିଁ ଏଥିରେ। ତ ଇଭିନିଂରେ ଟିକେ ଦିଦି ଆଉ ମୁଁ ମିଶି ଟି ବନେଇଲୁ। ଏଇ ଦେଖନ୍ତୁ, ମୁଁ 32 ଦାନ୍ତ ପୁରା ଦେଖାଉଛି। ଦେଖିବା କେତେ ଟେଷ୍ଟି ହେଉଛି। ଆକ୍ଚୁଆଲି ମୁଁ ଗରମ ଜମା ପିଇପାରେନି, ତ ୱେଟ୍ କରିଛି ଦିଦି ଆସିଲେ ଟିକେ ସାଙ୍ଗ ହେଇକି ଚେଷ୍ଟ କରି ପିଇବା। ଟେଷ୍ଟ କଲୁ, ଠିକ୍ ଠାକ୍ ହେଇଛି, ଏତେ ବି ମନ୍ଦ ନୁହେଁ। ବାକି ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। So thanks for watching. May God bless you all.